ସ୍ମୃତିରେ ରାମୋଜୀ ରାଓ। ଆଜି ମିଡିଆ ମହାନାୟକ ରାମୋଜୀ ରାଓଙ୍କ ଏକାଦଶ ହୋଇଥିବା ବେଳେ ତାଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରାଯାଇଛି। ଜୟଦେବ ଭବନଠାରେ ଓଡ଼ିଶା ମିଡିଆ ପକ୍ଷରୁ ଏହି ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଇଟିଭିଆନ୍ ତଥା ଓଡ଼ିଶା ଗଣମାଧ୍ୟମର ବ୍ୟକ୍ତିବିଶେଷମାନେ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହା ସହିତ ତାଙ୍କ ସ୍ମୃତିରେ ଭଜନ କାର୍ଯ୍ୟକ୍ରମ ସମର୍ପଣ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଦୁଇଜଣ ଯୁବଶିଳ୍ପୀ ଲାଇଭ୍ ପେଣ୍ଟିଂ ମାଧ୍ୟମରେ ରାମୋଜୀ ରାଓଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାମୋଜୀ ରାଓ, ସ୍ୱର୍ଗତ ରାମୋଜୀ ରାଓ, ସେ କେବଳ ମିଡ଼ିଆର ମହାନାୟକ ନଥିଲେ, ସମଗ୍ର ଭାରତୀୟ ସାମ୍ବାଦିକତା ଜଗତରେ ଜଣେ ଉଜ୍ଜ୍ୱଳ ଜ୍ୟୋତିଷ୍କ ଥିଲେ। 90 ଦଶକରେ ଯେତେବେଳେ ଆମେ ସାମ୍ବାଦିକତା ଆରମ୍ଭ କରିଥିଲୁ, ସେତେବେଳେ ଇଟିଭିର ନାଁ ଶୁଣିଥିଲୁ କେବଳ। ପରବର୍ତ୍ତୀ ସମୟରେ ଇଟିଭି ଯେତେବେଳେ ଓଡ଼ିଆ ଚ୍ୟାନେଲ୍ ହୋଇକରି ଆସିଲା, ମୋର ଅନେକ ବନ୍ଧୁ ବା ବଡ଼ ଭାଇମାନେ ସେମାନେ ସବୁ ଇଟିଭିକୁ ଯାଇଥିଲେ। ଭାରତୀୟ ଗଣମାଧ୍ୟମରେ ଯଦି ଆଭିଜାତ୍ୟର କଥା ଉଠେ, ଖବର ପରିବେଷଣରେ ଆଭିଜାତ୍ୟ, ଖବର ସମୀକ୍ଷାରେ ଆଭିଜାତ୍ୟ, ଏବଂ ଗୋଟେ ପ୍ୟାକେଜ୍, ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ତିଆରି କରିବାରେ ରାମୋଜୀ ରାଓଙ୍କର ଗୋଟେ ବହୁତ ବଡ଼ ଅବଦାନ ଥିଲା। ମନେ ପଡ଼େ 2002 ମସିହାରେ ଆମେ ଯେଉଁମାନେ ସେତେବେଳେ କଳାକାରମାନେ ଥିଲୁ, ସେତେବେଳେ ଗୋଟେ ଅଦ୍ଭୁତ ବୈପ୍ଳବିକ ପରିବର୍ତ୍ତନ ଆସିଲା ଯେ ପ୍ରଥମ ପ୍ରାଇଭେଟ୍ ଚ୍ୟାନେଲ୍ ଆସିଲା ଓଡ଼ିଶାରେ। ତାଙ୍କୁ କୌଣସି ଭାଷାରେ ତାଙ୍କୁ ବର୍ଣ୍ଣନା କରିବା ସମ୍ଭବ ନୁହଁ। ରାମୋଜୀ ରାଓ ଗାରୁ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ମିଡ଼ିଆ ଜଗତରେ ଏଭଳି ଜଣେ ତାରକା ଥିଲେ, ତାଙ୍କୁ କୌଣସି ସମୟରେ ମଧ୍ୟ ତାଙ୍କର ସେ ଉଚ୍ଚତା କେହି ପହଞ୍ଚିବା ମୁଁ ନିଜେ ଭାବିପାରୁନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।